ଝିଅକୁ ଦୌଡ଼େଇ ମାରିଦେଇଛନ୍ତି ଆଉ କଣ ତୋର ଟିକେ ଯିବି କି ମାଆକୁ ଆଉ ଝିଅକୁ ମାରିଦେଇଛନ୍ତି କିଏ ମାରିଛନ୍ତି ବୋଲି ଆପଣ ଏ ଯାଇ ମାରିଥିବ ଆଉ କେହି ମାରିବ ତାକୁ କେହି ନାହାନ୍ତି ଶାଶୁ ଶ୍ୱଶୁର ଜ୍ୱାଇଁ ଆଉ କେହି ନାହାନ୍ତି ତାକୁ ଘରେ ଆଗରୁ କଣ ଝିଅ ଅଭିଯୋଗ କିଛି କରିଛି ଏମିତି କାହା ସାଙ୍ଗରେ ରାତି ଗୋଟେ ବାଇଶ ଯ
ମୁଁ ସେ କଥା କିଛି ଜାଣି ଆଜ୍ଞା ଆଜି କହିଲା ଯେ ସିଏ ଏଇ ସ୍କୁଲ ମାଷ୍ଟରାଣୀ ସାଙ୍ଗରେ ଟିଉସନ ମାଷ୍ଟରାଣୀ ସାଙ୍ଗରେ କଣ କଥାବାର୍ତ୍ତା ହଉଥିଲେ ସେଇ କଥା କହିବାରୁ ଦୁଇ ଦିନ ହେଲାଣି ଖାଆ ପିଏ ଘରେ ନାହିଁ। ମୁଁ ବୁଝାବୁଝି କରୁ ଏ ଛୋଟ କଥାକୁ ଧରି କାହିଁ ସେମିତି ହଉଛ, ଇଏ ତ ଏକା ଦିଦି ଧରିଲେ ମୁଁ କେତେଟା ମାଇକିନା କରୁଛି, ସିଏ ମତେ ଦେଖେଇଲେ ଯାଇକି ମୁଁ ଖାଇବି। ଏଇ କଥା ଆଉ କିଛି କଥା ନାହିଁ। ହଁ ସେ ଜୁଆଇ ମାରିଦେଇଛି ଜାଗିକି। ମୋ ଭଉଣୀ ବାହା ହେଲା ଦିନ ଠାରୁ ଭେଡେଙ୍କର ମାନେ ଏ ସ୍ତ୍ରୀ ଲୋକ ସେ ସ୍ତ୍ରୀ ଲୋକ ହଜାର ସ୍ତ୍ରୀ ଲୋକ ସହିତ ଗପତି, ସେ ସବୁବେଳେ ଏମିତି କଳି କଜାଲା, କିନ୍ତୁ ସେ କିଛି କୁହେନି କାରଣ ତାର ଲଭ୍ ମ୍ୟାରେଜ ଥିଲା, ତ ସେଥିପାଇଁ ସେ କିଛି କୁହେନି, ଚୁପ୍ ରୁହେ। ମାନେ ଯେତେବେଳେ ଆମେ ଆସିଲା ସେଇ ହିଁ ପ୍ରୋବ୍ଲେମ ଯେ କେବଳ ହଉଛି ଇଏ ଆ ସାଙ୍ଗ ରାତି, ମୁଁ ଏବେ ରିସେଣ୍ଟ 15 ଦିନ ତଳେ ତାଙ୍କ ଘରକୁ ଯାଇଥିଲି ହେଲା, ରାତି 12 ଗୋଟେ ଯାଏଁ ଗପୁଥିଲେ ଫୋନ୍ରେ, ତ ସେଥିପାଇଁ ନାନୀ କହିବାରୁ ଝଗଡ଼ା ଲାଗିଲା ତାଙ୍କ ଦୁଇ ଜଣଙ୍କ ଭିତରେ, ଝଗଡ଼ା ଲାଗିବାରୁ ଏବେ ଆଉଛି 8 ହେଲା ଜୋରରେ ଝଗଡ଼ା ଲାଗିଥିଲା। ନାନୀ କହିନଥାନ୍ତା ମୋ ଭାଇନା ଯାଇକି ସେଠି ଥିଲା, ସେ ସକାଳୁ ଘରକୁ ପଳେଇ ଆଇଛି, ଘରକୁ ପଳେଇ ଆସିଲେ ନାନୀ ଏମିତି କି କଥା ସେଠୁ ବାହାରିଲେ, ନାନୀ ସେଠୁ ଭାଇନା ଫୋନ୍ କରି କହିଲେ ଯେତେବେଳେ ଫୋନ୍ କରିବେ ଆମ ଝିଅର ହିଁ ଦୋଷ ଦେବେ, ତାଙ୍କ ଦୋଷ କିଛି ଦେବେନି, ତ ଏମିତି କହିକି ଆଜି ଝଗଡ଼ା ଲାଗିଲା। ମତେ ବି 10 ବେଳେ ଫୋନ୍ କରିଦେଲେ, ମୁଁ ସେଠୁ ବୁଝିଲି ବୋଲି ଭାଇନା ଯାହା ହେଇଛି ମୋର ଆଣ ଯାହା ଖା ପିଇକି ରୁହ, ସେ କଥା ଶୁଣିଲେନି, ବୋଧେ ତାକୁ ମାରି ଦେଇକି ଆସିକି ମତେ ଫୋନ୍ କରିଛନ୍ତି ଭଲେଇ ହେବା ପାଇଁ ହେଲା। ଆଜି ମୋ ଜନ୍ମଦିନ ଥିଲା ତ ସେଥିପାଇଁ ଆସିକି ଏମିତି କହିଲେ, ତ କହିବାରୁ ତାର ତ ତଣ୍ଟି ଯିବି କିନା ନିଶ୍ୱାସ ରୁନ୍ଧ କରିକି ମାରିଦେଇଛନ୍ତି। ଯେ ଭାଇନା ସବୁବେଳେ ପଇସା କାର, ମୁଁ ପଇସା ଅଛି ପଇସା ଫୋପାଡ଼ି ଦେବି, ଇଏ କରିଦେବି, ମୁହଁ ବନ୍ଦ କରିଦେବି, ତ ଏମିତି ହିଁ କହିକି ସବୁବେଳେ ଆମକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, କାରଣ ତାଙ୍କ କାଷ୍ଟରୁ ଆମେ ତାଙ୍କ ଟିକେ ଲେବୁଲ ଲୋ, ସେଥିପାଇଁ ଏମିତି ଆମକୁ ସବୁବେଳେ କୁହନ୍ତି। ତାଙ୍କ ଶାଶୁ ଶ୍ୱଶୁର ଜ୍ୱଇଁ, କାରଣ ତାଙ୍କର 3 ଭେଣେଇଙ୍କ ଛଡ଼ା ଆଉ କେହି ବି ଏ କାମ କରିବେନି। ଶାଶୁ ଶ୍ୱଶୁରଙ୍କୁ ବହୁତ ବୟସ ହେଲାଣି, କିନ୍ତୁ ସେ ବୁଢ଼ା ମାନେ ଗୋଟେ କଥାକୁ ମାନେ ଲିମିଟେଡ୍ କରି ବାର ବାର କିଏ କହିବ, ସେ କଥା କହିକି ଏମିତିକି ମାରିଛନ୍ତି ତାକୁ, ସେଇ ଭେଣେଇ ହିଁ ମାରିଛନ୍ତି ତାଙ୍କୁ। ମୋ ଟିକେ ଝିଅକୁ 8 ଝିଅକୁ ବି ମାରିଦେଇଛନ୍ତି, ଝିଅକୁ ଭଉଣୀକୁ।